करी छार बड़ कहई मोहर भगिन न सकर्ण परी चुछेद एते तर दंभ मोहर हस्तर आजी तर नहीं निस्तार मुते बाध्य करी करीबी भक्षण प्रयोजन युद्ध पर प्रस्तुत अच्छी प्रस्तुत
ভক্ষণ রক্ষাকে করব আসি হস্তু মোহর ছাতি করে ফাড় ফাড় চোবাইবি হাড় গোড়
सड़ सड़ करी पीबी तोरु थीरा बोली छोड़ाई भी संधा किने जीवारे मेंढा संडो हावड़े पड़े चोवारे पामोरा आठ दिन है बाबू को जंगल खोजी खोजी कुआडे मनीष न खोजी कहल आ पोखरी भितर अंगार पदा आ छामु पदा धाड़ी जहना थली कुंडा खाई सगवानी पदा बेटा थली घासुआ थली पाती मुंडिया हनु मुंडिया सला सब सही शाला आउ को राज्य रहा
ना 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 आउ कोटा रहिला दमक खाल रहिला सोला खाल जगाटा को पानी फाणी मंद भी अच्छे जदि बाबू पशि जाए बाट पाइन जाए खोजा कुआ गले बाबू माने जाए पार्टी चाली देले मु पलान दिन ना पाख को आ के तालु खोज ले कहिलो ओ मजाबु ओ ना सा देसी फेसी मंदी पके दिज ना कन जफन निद हो जाई तू मरण मु जीवन देखनी सला गोड़ हाथ सब फंकस न कर दीह मुंड सिना दाग ना सला आखिर पेजुआ पेजुआ नाक रु ब्लड पड़ी जे जानव सत दंडी सी धरती ना कौन मझा बाबू गले भल बाबू टे सब आठ दस गोठे लेखा मारे ଶଶୁର ମରିଛି ମୁଁ ଚୁଳିଆ ଗଠି ଆଠ ଦଶ ନଡ଼ିଆ ବାଡ଼େଇବି ଗଲି ବଡ଼ ବାବୁ ଆମର କୁହା ଗଲେ ପକଉଛି ଉଠଉଛି କିନ୍ତୁ ନିଶ୍ୱାସ ନାହିଁ ପଳେଇଛି କେତେବେଳୁ ଲାଷ୍ଟରେ ଦକ ଦକଟା ଦକ ଦକ ହେଉଛି ନା କ'ଣ ଇଏ କେମିତି ମଲେ କି ଜାଣି ଦେହ ମୁଣ୍ଡ କିଛି ଦାଗ ନାହିଁ ପେଟୁଟା ସମାନ ଏଇ ସାହାଯ୍ୟ ହେଉଛା ଯେମିତି ଜାଣିବ ସତେ ପାଣି ଉଧୁରି ବେମାର ଧରିଛି ନା କ'ଣ ବଡ଼ ବାବୁ ଗଲେ ସାନ ବାବୁ ଆମ କିରେ ସାନ କିଏ ଅବାଜା ଜାଗାକୁ କିଏ ମାରିଲା ମୁଁ ଆଉ ଜାଣିପାରୁନି ଦେହ ମୁଣ୍ଡ କିଛି ଦାଗ ନାହିଁ କେମିତି ବିନ୍ଧା ବିନ୍ଧିଲା କେଜାଣି ପିଚାରୁ ଦି ଚକେ ଛାଡ଼ିକି ବସିଯାଇଛି ନା ସବୁ ବାବୁ ଚାଲିଗଲେ ଶଳା ଇଏ ଅଝାଡ଼ ଝାଡ଼ ଜଙ୍ଗଲରେ ଆମ ବାବୁଙ୍କୁ କିଏ ମାରିଲା ନା ଯାଉଛି ମୁଁ ଚେକ୍ କରିବି କିଏ ମାରିଛି ଆଗ ପଡ଼ିଛି ହଁ ଗୋଟେ ଶୂନ୍ୟବାଣୀ ହେଲା ନା କ'ଣ ହା କି ଗୋଟେ କହିଲା କ'ଣ ପୋଡ଼ ନା ସତ କଥା ମୁଣ୍ଡିଆରେ ସେଠି ପୋଡ଼ାପୋଡ଼ି ନ କରି ସେଟା ଭୂତ ଭୂତ ହେଇକି ବୁଲିବେ କେହି ଆସିବେ ନା ଦୈବ ପୁରୁଷ ଠିକ କଥା କହିଛି ସେଟା ମଣିଷ ମଲା ପରେ ଭୂତ ନା ପେତ ପଶିଯାଏ ତାଙ୍କ ଠିକ ସେଟା କ'ଣ ପାଇଁ ଓଜନ ଉଠେଇ ହେଲାନି ଦୋଳୁ ନା ଗୋଟେ ଅଶାଣିରେ ତିନି ମୁଣ୍ଡ ଯିବେନି ଇଏ ଥାଉ ସିଏ ବି ଥାଉ ଯାଉଛି ଦେଖିବି ବାବୁଙ୍କୁ କିଏ ମାରିଛି
ବିନ୍ଧା ଲାଗିଲେ ଜଙ୍ଗଲରେ ପଛୁଆ ଯାଏ ବୁଡ଼ା ଖାଇଗଲା ନା କ'ଣ ନାଇଁ କି ଗୋଟେ ବଇଛି କ'ଣ ଜଭରଜୋରି ହଇ ହଇ କାଠି ତୋଡ଼ି କ'ଣ ପାତି ମାଙ୍କଡ଼ ଯେମିତି ଧାନ ଖାଇବ ସେମିତି ଉମାରି ଚାଲ ସେଟା ଚେର ଧରିଦେଇଛି ନା କ'ଣ ଇରେ ବାବା ଇ ଆଣ୍ଠୁ ପକେଇକି ଉଠୁଛି ମୀରା ବାବୁଙ୍କୁ କିଉଁ ମାରିତରେ ହାଏ ହାଏ କି ମାରିତରେ ବାବୁଙ୍କୁ ଓ ଶାଳୀ ସିଂ କଣ ଓଡ଼ିଆରେ କହ ଓଡ଼ିଆରେ କହ ଆରେ ମୋ ବାବୁଙ୍କୁ କିଏ ମାରିଛି ଚପ୍ ବେଶୀ କଥା ତା କହୁଛି ଆରେ କଣ ପାଇଁ ମାଇଲୁ କୁ କଣ ପାଇଁ ମାଇଲୁ କଣ ପାଇଁ ମାଇଲି ହଁ କେତେ କଅଁଳେଇକି ପଚାରେ କଣ ପାଇଁ ମାଇଲୁ ତମେ କଣ ପାଇଁ ମାଇଲି ହଁ ମୋ ସହିତ ଯୁଦ୍ଧ କରୁଥିଲେ ଯୁଦ୍ଧରେ ହାରିଗଲେ ମଲେ ଯୁଦ୍ଧରେ ହାରିଗଲେ ମରିଗଲେ ହଁ ତୋର କମେ ବଳ ପୁଅ ଆଉ କଣ ଉଆ ଉନା କର ମଙ୍ଗାବ ବେଶୀ କଥା ତା କରୁଛୁ ଏ ଆରେ ତୋ ନାଁ କ'ଣ କିରେ ତୋ ନାଁ କ'ଣ ମୋ ନାଁ ତୁ ଜାଣିନୁ ନା ଶୁଣିନୁ ନା ଶୁଣିବୁ ଶ୍ରୀ ଶ୍ରୀ ଦିଗାମ୍ବର ମହାପାତ୍ର କ'ଣ ଦିଗାମ୍ବର ମହାପାତ୍ର ତୋ ନା ମୋ ନାଁ ରାମଚନ୍ଦ୍ର ଶ୍ରୀ ଚନ୍ଦ୍ର ରାମଚନ୍ଦ୍ର ରାମ ନା ଗୋବିନ୍ଦ ତୋ ନାଁ କ'ଣ କ'ଣରେ କ'ଣ ନାକୁ କାନ ଦୋଷ ଅଛି କ'ଣ ନାକୁ ଫୁଲଉଛନ୍ତି କ'ଣ ତାଡ଼ି ଦେବୁ କି ତୁ ବୋପା ବଜେଇଲା ଭଳିଆ ବଜେଇବି ଦେଇନୁ ଦେଶୀ ଗଞ୍ଜା ଏମିତି ଫୁଟିନି ତୁ ଯାହା ଫୁଟଉଛୁ ତୋ ନା କ'ଣ ରାମଚନ୍ଦ୍ର ରାମଚନ୍ଦ୍ର ରାମ ରାମ ଆର୍ ଆଇ ଏମ୍ ଏ ରାମଚନ୍ଦ୍ର ସି ଏଚ୍ ଏନ୍ ଏନ୍ ତମ ଦେଶ ତୋ ଘର ଶ୍ୱଶୁର ପୁଅ ବେଶୀ କଥା ତା କହୁଛୁ ତୁ ଶ୍ୱଶୁର ପୁଅ କହୁଛୁ ଦେଶ କ'ଣ କୋଉଟା ତୋ ଘର କ'ଣ କୋଉଟା କହିଲୁ ମୋ ଘର ତୁ ଜାଣିନୁ ମୋ ଦେଶ ତୁ ଜାଣିନୁ କହିବୁ ନା ନାଇଁ କହିବୁ ନା ନାଇଁ ତୋ ଘର କୋଉଠି ଛେଚିକି ଦହି ହାଣ୍ଡି ନେଇ ପିଟିଂ ପିଟିଂ ଦି ପଥର କୋଣା କ୍ରମ ଯୁଦ୍ଧ କରି ହୁଏ ତୁ ଯୁଦ୍ଧ ଶିଖିଛୁ କେତେ ପ୍ରକାର ମାରିବୁ ଡକ୍ଟର ବି ଆଉ ଦେଖିବନି ହେଲା ତାପରେ କ'ଣ ତା ha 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 ha